ଜୟ ଜଗନ୍ନାଥ ସାଙ୍ଗମାନେ। କାର୍ତ୍ତିକ ହେଉ ବା ମାର୍ଗଶିର, ସବୁ ଓଷା ବାରରେ କାନିକା ସମସ୍ତଙ୍କ ପ୍ରିୟ। ତ ଚାଲନ୍ତୁ, ପ୍ରଥମେ ଚାଉଳକୁ ଭଲ ଭାବେ ଧୋଇ ନେବା। ତାପରେ କରେଇ ଗରମ କରି ଗୋଟେ ଚାମଚ ଘିଅ ନେଇ ନେବା। ସେଥିରେ ଡ୍ରାଇ ଫ୍ରୁଟ୍ ଭାଜି ନେବା। ଡ୍ରାଇ ଫ୍ରୁଟ୍ ଭଲ ଭାବେ ଭାଜି ସାରିଲା ପରେ ଖଡ଼ା ମସଲା ଭାଜି ନେବା। ଖଡ଼ା ମସଲା ଭଲ ଭାବେ ଭାଜି ସାରିଲା ପରେ ଧୋଇକି ରଖିଥିବା ଚାଉଳ ନେଇ ନେବା। ପୁଣି ତାକୁ ଭଲ ଭାବେ ଭାଜି ନେବା। ଚାଉଳ ଭାଜିବା ଯେପର୍ଯ୍ୟନ୍ତ ପାଣି ଶୁଖି ନ ଯାଇଛି। ଦେଖନ୍ତୁ, ଏଠି ଚାଉଳର ପାଣି ଶୁଖି ଆସିଲାଣି। ତାପରେ ଭାଜି ରଖିଥିବା ଡ୍ରାଇ ଫ୍ରୁଟ୍କୁ ନେଇ ନେବା। ଆଉ ଥରେ ଭଲ ଭାବରେ ଭାଜି ଗୋଟେ ଚାମଚ ଲୁଣ ନେଇ ନେବା। ବାରମ୍ବାର ଭାଜୁଥିବେ, ଯେମିତି ଚାଉଳ ନ ଲାଗିଯାଏ। ତାପରେ ଗୋଟେ ଗ୍ଲାସ୍ ପାଣି ନେଇ ନେବା। ଆଉ ଥରେ ଭଲ ଭାବରେ ଗୋଳେଇକି 15ରୁ 20 ମିନିଟ୍ ଢାଙ୍କୁଡ଼ି ନେବା। ଦେଖନ୍ତୁ, ଏଠି ପାଣି ଶୁଖି ଆସିଲାଣି, ଚାଉଳ ବି ଫୁଲା ଫୁଲା ହେଇଗଲାଣି। ତାପରେ କାଟିକି ରଖିଥିବା ଗୁଡ଼କୁ ଦେଇଦେବା। ତାପରେ ଟେଷ୍ଟକୁ ଆଉ ଟିକେ ବଢ଼େଇବା ପାଇଁ ଫୁଟେଇକି ରଖିଥିବା କପେ କ୍ଷୀର ନେଇ ନେବା। ଆଉ 5 ମିନିଟ୍ ଘୋଡ଼େଇ ନେବା। ଦେଖନ୍ତୁ, କାନିକା ଆମର ଏଇଠି ରେଡ଼ି ହେଇଗଲାଣି। ସବୁତକ ଚାଉଳ ଫୁଲା ଫୁଲା ହେଇଗଲାଣି। ତ ମୋର ଏଇ ଛୋଟ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।